ଜୟ ଜଗନ୍ନାଥ। ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବ ସହସ୍ର ଭୁଜା। ସେଇ ତୋର ମାତା, ସେଇ ତୋର ପିତା, କର ତାଙ୍କ ପାଦ ପୂଜା। ବନ୍ଦେ ଉତ୍କଳ ଜନନୀ। ଏ ମୋର ଥାଲୁକୁଡ଼ି ଗ୍ରାମ ପଞ୍ଚାୟତର ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ କ୍ରାନ୍ତିକାରୀ ବୈପ୍ଳବିକ ହାର୍ଦ୍ଦିକ ଅଭିନନ୍ଦନ। 2017 ମସିହାରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ମୋର ପଞ୍ଚାୟତବାସୀ ସମୟ ଦେଇଥିଲେ 5 ବର୍ଷ ବା 60 ମାସ, ଅର୍ଥାତ୍ 1825 ଦିନ। ଏହି 5 ବର୍ଷ ମଧ୍ୟରେ ଆମ ପଞ୍ଚାୟତରେ ବିକାଶ ବଦଳରେ ବିନାଶ ହୋଇଛି। ଆପଣମାନଙ୍କ ପାଖରେ ମୁଁ କିଛିଟା କଥା ଉପସ୍ଥାପନ କରିବି, ଯାହା ଆପଣ ଥରୁଟିଏ ଭାବିବେ। ପ୍ରଥମେ, ଆପଣ ଭତ୍ତା ପଇସା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ ବା ବିଜୁ ପକ୍କା ଘର କୁହନ୍ତୁ, ଲୋକମାନଙ୍କୁ ଦିଆଯାଇଥିବା ସମସ୍ତ ଘରଠାରୁ ମୋଟା ଅଙ୍କରେ ପଇସା ଆଦାୟ କରାଗଲା। ସେଥିରେ ଯଦି ମନ ଭରିଲା ନାହିଁ, ଏନ୍ଆର୍ଜିଏସ୍ ପଇସା ପର ଖାତାକୁ ନେଇକି ଉଠାଇକି ନେଇଗଲେ। ଏଇ କିଛି ମାସ ପୂର୍ବେ ଆମ ପଞ୍ଚାୟତକୁ 800 ଘର ଆସିଥିଲା, ସେଥିରୁ 410 ଘର କାଟି ଦିଆଗଲା। ମୋ ପଞ୍ଚାୟତବାସୀ ପାଖରେ ଯାଇକି ପହଞ୍ଚି କହୁଛନ୍ତି, ଗୋଷ୍ଠୀ ପଇସା କରେଇ ଦେବୁ, ଯଦି ଆମକୁ ଭୋଟ ନ ଦେବେ ଘର କାଟିଦେମୁ, ରାସନ କାର୍ଡ଼ କାଟିଦେମୁ, ଧମକ ଦଉଛନ୍ତି। ଆପଣ ମନେ ରଖନ୍ତୁ, କାହା ଧମକକୁ ଡରନ୍ତୁ ନାହିଁ। କେହି ବି କାହାର ଘର, କେହି ବି କାହାର ଗୋଷ୍ଠୀ ପଇସା କୁହନ୍ତୁ, କେହି ବି କାହାର କିଛି କରିପାରିବେ ନାହିଁ। କଲ୍ୟାଣୀ ମଣ୍ଡପରେ ହେଉଥିବା ବାହାଘର, ବ୍ରତଘର, ମଗା କାମ, ସେଥିରୁ ଯୋଉ ପଇସା ଆସୁଥିଲା, ସେ ପଇସାର ହିସାବ କିଏ ଦବ? ବିଜୁ ମାର୍କେଟ କମ୍ପ୍ଲେକ୍ସରେ 42ରୁ 43ଟା ଘର, ଯାହାକି ଓବିସି, ଏସସି, ହ୍ୟାଣ୍ଡିକ୍ୟାପ୍ଟ ପାଇଁ ହେଇଥିଲା, ଯାହାକି ସବୁ ବଡ଼ ବଡ଼ିଆ ଲୋକଙ୍କୁ ଦିଆଗଲା, ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ ନିଆଗଲା। ଆଜିକି ବର୍ଷେରୁ ଉର୍ଦ୍ଧ୍ୱ ହବ ସେଠିରେ ଆଦାୟ ହେଉଥିବା ଘର ଭଡ଼ାର ପଇସା ହିସାବ କିଏ ଦବ? ବିଜୁ ମାର୍କେଟ କମ୍ପ୍ଲେକ୍ସରୁ ଲାଗିଥିବା ପଡ଼ିଆ, ସେଥିରେ ସଭା ସମିତି କୁହନ୍ତୁ, ଉଠା ଦୋକାନ କୁହନ୍ତୁ, 5 ବର୍ଷ କାଳ ଗଲା, ସେଥିରେ ହେଉଛି ସେ ପଇସାର ହିସାବ କିଏ ଦବ? ଯେତେ ପ୍ରୋଗ୍ରାମ ହେଲା, ପିଠା ପ୍ରୋଗ୍ରାମ କୁହନ୍ତୁ, ଯେତେ ସରକାର ପ୍ରୋଗ୍ରାମ କୁହନ୍ତୁ, ସେଥିରେ ବିପୁଳ ପରିମାଣର ପଇସା ହଡପ କରାଗଲା। ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ, ଆସିଥିବା ପାଲ, ସରକାର ସହାୟତା, ସେଥିରେ ବି ବାଟ ମରଣା କରାଗଲା। ପ୍ରକୃତରେ ଯେଉଁମାନଙ୍କର ଘର ଦୁର୍ଦ୍ଦଶାରେ ଅଛି, ସେମାନେ ଖଣ୍ଡିଏ ପାଲ ପାଇପାଇଲେନି। ସେ ପାଲକୁ ନେଇ ବଜାରରେ ବିକ୍ରି କରାଗଲା। ବନ୍ୟାରେ ବାତ୍ୟାରେ ଆସିଥିବା ଆମ ପଞ୍ଚାୟତର କାମ